ଆଜି ଛାତ ଉପରକୁ ଲୁଗା ଶୁଖେଇବାକୁ ଗଲା ବେଳକୁ ପାଗ ଦେଖିକି ମତେ ଲାଗିଲା ବର୍ଷା କଣ ପାଇଁ ହଉଛି। ନ୍ୟୁଜ ଆସିକି ଦେଖିଲି, ନ୍ୟୁଜରେ ଲେଖା ହେଇଥିଲା କି ବାତ୍ୟା ଆସୁଛି, ତାର ନାଁ ହେଲା ମୋନ୍ଥା, ଆମ ରାୟଗଡ଼ାକୁ ଅତି ପ୍ରଭାବିତ କରିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ପାଣି ସବୁ ଭରିଦେଲି, କାହିଁକି ନା ଏଠି ପାଣିର ବହୁତ ସମସ୍ୟା ଅଛି। ମୁଁ କରେଣ୍ଟ ପଳେଇବ ମାନେ ଆଉ ପାଣି ମିଳିବନି। ସେଥିପାଇଁ 2 ଦିନ ପାଇଁ ପାଣି ପୁରା ବ୍ୟବସ୍ଥା କରିଦେଲି। ପାଣିର ଗରମ ପାଣି କରିଦେଲି ଧନ ପାଇଁ ଆଉ ବାପାଙ୍କ ପାଇଁ। ତାପରେ ବାଥରୁମରେ ପାଣି ଗାଧେଇବା ପାଇଁ ସବୁ ଜମା କରିକି ରଖିଦେଲୁ। ପାଣି ନହେଲା ମାନେ ତ ସବୁ କାମ ହିଁ ଅସୁବିଧା। ତାପରେ ସବୁ ପାଣି ରଖି ସାରିଲୁ, ଖାଦ୍ୟ ପ୍ରସ୍ତୁତ କରି ରଖିଦେଲୁ। ଚୁଡ଼ା ହରିକା ପାଇଁ ବି ୟାଙ୍କୁ ଫୋନ କରି କହିଦେଲି, ଆସିଲା ବେଳକୁ ଚୁଡ଼ା ହରିକା ନେଇକି ଆସିବେ ଡ୍ୟୁଟିରୁ ଯେତେବେଳେ ଆସିବେ। ଆଉ ତାପରେ ଫିଲ୍ଟରରୁ ସବୁ ପାଣି ବୋଟଲରେ ପୁରେଇ ରଖିଦେଲୁ, କାରଣ ପାଣି ପିଇବା ପାଇଁ ବି ନିହାତି ଦରକାର। ଏଠି ସଫା ପାଣି ମିଳିବା ବି ବହୁତ କଷ୍ଟ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସଫା ପାଣି ମିଳିବା ବି ବହୁତ କଷ୍ଟ। ସେଥିପାଇଁ ସବୁ ଜିନିଷ ବ୍ୟବସ୍ଥା ପୁରା ଆମେ ପ୍ରିପେୟାର ହେଇକି ରହିଗଲୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପୂର୍ବ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି, କହିବେ ଆମ କମେଣ୍ଟରେ। ରହୁଛି, ନମସ୍କାର।